ଶ୍ରାବଣ ମାସକୁ ବୁଝାଏ। ଏହି ମାସ ଶିବଙ୍କ ନାମରେ ଉତ୍ସର୍ଗୀକୃତ। ଅନେକ ଶ୍ରଦ୍ଧାଳୁ ଏହି ମାସରେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶିବ ମନ୍ଦିରରେ ଭିଡ଼ ଜମେଇଥାନ୍ତି। ତେବେ ଏ ବର୍ଷ ଶ୍ରାବଣ ମାସ 30 ଦିନ ନୁହେଁ, ବରଂ 69 ଦିନ ରହିବ। 4 ଜୁଲାଇରୁ ଆରମ୍ଭ ହୋଇ 31 ଅଗଷ୍ଟରେ ଶେଷ ହେବ। ଏହି ମାସରେ 8 ସୋମବାର ବ୍ରତ ଏବଂ 9 ମଙ୍ଗଳା ଗୌରୀ ବ୍ରତ ରହିବ। ଆମର ଭୋଳା ବାବା ତ ଏମିତିରେ ବି ଭକ୍ତଙ୍କ ଦୁଃଖ ଦେଖିପାରନ୍ତିନି। ଜଲ୍ଦି ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ଆଉ ତାପରେ ପୁଣି 69 ଦିନର ଶ୍ରାବଣ ମାସ। ଏହି 69 ଦିନର ଶ୍ରାବଣ ମାସରେ ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିବ। ଅନେକ ସ୍ଥାନରୁ ଅନେକ ଶ୍ରଦ୍ଧାଳୁ ବୋଲବମ୍ ନେଇ ଶିବଙ୍କ କୃପା ପାଇବା ନିମନ୍ତେ ଶିବ ମନ୍ଦିରକୁ ଛୁଟିବେ। ତେବେ ଏହାରି ମଧ୍ୟରେ କେଦାରନାଥ ମନ୍ଦିର ମଧ୍ୟ ଖୋଲିଛି ଏବଂ ଏବେଠାରୁ ସେଠାରେ ବହୁତ ଭିଡ଼ ହେଉଥିବାର ଦେଖିବାକୁ ମିଳୁଛି। କେଦାରନାଥ ମନ୍ଦିରର ଇତିହାସ ହଜାର ହଜାର ବର୍ଷ ତଳର ପୁରୁଣା ଇତିହାସ। ହିନ୍ଦୁ ପୁରାଣ ଅନୁଯାୟୀ ଏହି ମନ୍ଦିର ମହାଭାରତର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ। କେଦାରନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ ଏକ ଲୋକପ୍ରିୟ ତୀର୍ଥସ୍ଥାନ। ଟ୍ରେକର୍ ଏବଂ ପର୍ବତାରୋହୀମାନଙ୍କ ପାଇଁ ଏହା ଏକ ଲୋକପ୍ରିୟ ଗନ୍ତବ୍ୟ ସ୍ଥଳ। ଏହି ମନ୍ଦିରକୁ କେବଳ ପାଦ କିମ୍ବା ହେଲିକପ୍ଟର ଯୋଗେ ଯାଇହେବ। ପ୍ରାୟ 7 ମାସ ଧରି କେଦାରନାଥ ଯାତ୍ରା ଚାଲିଥାଏ। ମୌସୁମୀ ବାୟୁ ପ୍ରବାହ ଜନିତ ବର୍ଷାପାଗ ଯୋଗୁଁ ଦୃଶ୍ୟତା ହ୍ରାସ ଓ ପବନ ଝଟକା ଲାଗି ପ୍ରାୟ 3 ମାସ ଧରି ହେଲିକପ୍ଟର ଯାତ୍ରା ସୁବିଧାଜନକ ହୁଏ ନାହିଁ। ଏହି ସମୟରେ ଅଧିକାଂଶ ଯାତ୍ରୀମାନେ ଖଚର ଚଢ଼ି କେଦାରନାଥ ଯାତ୍ରା କରନ୍ତି। ଆଜିକୁ 9 ବର୍ଷ ପୂର୍ବେ 2013 ମସିହା ଜୁନ୍ 16ରୁ ଜୁନ୍ 17 ତାରିଖରେ ଦେବଭୂମି ଉତ୍ତରାଖଣ୍ଡରେ ଆସିଥିଲା ଜଳପ୍ରଳୟ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ହୋଇଥିଲା। ଏହି କାରଣରୁ ଗ୍ଲେସିୟର ତରଳି ଯାଇ ମନ୍ଦାକିନୀ ନଦୀରେ ପଡ଼ିଥିଲା, ଫଳରେ ନଦୀ ସ୍ତର ବୃଦ୍ଧି ପାଇବା ସହ ବନ୍ୟା ସୃଷ୍ଟି ହୋଇଥିଲା। ଏହି ଭୟଙ୍କର ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଥିଲା, ଯାହାଦ୍ୱାରା ଛାରଖାର ହୋଇଯାଇଥିଲା ଦେବଭୂମି। ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। କୁହାଯାଏ ମନ୍ଦିରର ଠିକ୍ ପଛରେ ଉପରୁ ତଳକୁ ଖସି ଆସିଥିବା ଏକ ବଡ଼ ପଥର ଯୋଗୁଁ ବାବାଙ୍କ ମନ୍ଦିର ସୁରକ୍ଷିତ ରହିଥିଲା। ଏହି ପଥର ଆଜି ଭୀମଶିଳା ନାମରେ ପରିଚିତ। ବ୍ୟୁରୋ ରିପୋର୍ଟ, ଆର୍କସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।